ଗଣେଶ ଚତୁର୍ଥୀ ପୂର୍ବଦିନ ବାଲି ତୃତୀୟା। ଭିନ୍ନ ଏକ ଓଡ଼ିଆ ପରମ୍ପରା। ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ହସ୍ତା ନକ୍ଷତ୍ରରେ ପାଳନ କରାଯାଏ ବାଲି ତୃତୀୟା ବ୍ରତ। ଏହି ପର୍ବ ଭାରତବର୍ଷରେ କେବଳ ଓଡ଼ିଶାରେ ହିନ୍ଦୁ ତଥା ବିଶେଷ କରି ବ୍ରାହ୍ମଣ ପରିବାର ଗୁଡ଼ିକରେ ପାଳନ କରାଯାଏ। ବିବାହିତା ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ନିରାମୟ ଜୀବନ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। କେତେକ ସ୍ଥାନରେ ଅବିବାହିତା ଝିଅମାନେ ମଧ୍ୟ ସର୍ବଗୁଣ ସମ୍ପନ୍ନ ପତି କାମନା କରି ଏହି ବ୍ରତ ପାଳନ କରନ୍ତି। ନୂତନ ବସ୍ତ୍ର ପରିଧାନ କରନ୍ତି। ଅତି ନିଷ୍ଠାର ସହ ତୃତୀୟା ଦିନ ସୂର୍ଯ୍ୟୋଦୟ ଠାରୁ ଚତୁର୍ଥୀ ଦିନ ପ୍ରତ୍ୟୁଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉପବାସ ରହିବାକୁ ହୁଏ। ଜଳ ସ୍ପର୍ଶ ନିଷେଧ, ଏପରିକି ଛେପ ଢୋକିବାକୁ ମଧ୍ୟ ବାରଣ କରାଯାଏ। ବାଲି ତୃତୀୟା ବ୍ରତର ଆରାଧ୍ୟ ଦେବତା ହେଉଛନ୍ତି ମହାଦେବ। ମହାଦେବ ଯେପରି ଆଶୁତୋଷ, ସେମିତି ବି ରୁଦ୍ର। ତେଣୁ ଏହି ବ୍ରତକୁ ନିଷ୍ଠାର ସହ ପାଳନ କଲେ ଅନେକ ସୁଫଳ ମିଳେ ବୋଲି ବିଶ୍ୱାସ ରହିଛି। ମା ପାର୍ବତୀ ମୃତ୍ୟୁଞ୍ଜୟ ଶିବଙ୍କୁ ପତି ରୂପେ ପାଇବା ପାଇଁ କୈଳାସ ପର୍ବତରେ କଠୋର ତପ କରିଥିଲେ। ପାର୍ବତୀଙ୍କ ତପସ୍ୟାରେ ଶିବ ସନ୍ତୁଷ୍ଟ ହୋଇଥିଲେ। ତେଣୁ ବିବାହିତ ନାରୀମାନେ ବାଲି ତୃତୀୟା ଦିନ ସକାଳେ ନଦୀ ବା ପୁଷ୍କରିଣୀରେ ସ୍ନାନ କରନ୍ତି। ପୁଣି ଥରେ ଅପରାହ୍ନରେ ସୂର୍ଯ୍ୟାସ୍ତ ସମୟରେ ଆମ୍ବ ଡାଳରେ ଦାନ୍ତ ଘଷି ସ୍ନାନ କରି ପାଣିରେ ବୁଡ଼ି 7 ମୁଠା ବାଲି ଆଣନ୍ତି। ସେଥିରେ ଜଳାଶୟ କୂଳରେ ଏକ ଶିବଲିଙ୍ଗ ଏବଂ ଘରେ ମଧ୍ୟ ଏକ ବାଲୁକା ଶିବଲିଙ୍ଗ ତିଆରି କରି ପୂଜା କରନ୍ତି। ଫୁଲ ବେଲପତ୍ର ଚଢ଼ାନ୍ତି। ପାଖରେ ଏକ କଦଳୀ ଗଛ ଗୁଆ ପୋତନ୍ତି। ପରଦିନ ଭୋରୁ ସ୍ନାନ ସମୟରେ ବାଲୁକା ବିସର୍ଜନ କରାଯାଏ। ନୂତନ ବସ୍ତ୍ର ପରିଧାନ ପୂର୍ବକ ଚତୁର୍ଥୀ ଦିନ ବ୍ରତ ଉଦଯାପନ କରାଯାଏ। ଉପାସଟି ଅଛି। ଆମେ ବ୍ରାହ୍ମଣ ଜାତିର ଲୋକମାନେ ସମସ୍ତେ ବାଲି ତୃତୀୟା କରନ୍ତି। କାଲିଠୁ ଆମର ଏକବାର ହୁଏ। 4ଟା ରାତିରୁ ଉଠି ପାହାନ୍ତା ଖିଆ, ଆମେ ସମସ୍ତେ ସବୁ ମାଉସୀ, ମା, ଭାଇ, ଭଉଣୀ ସମସ୍ତେ ମିଶିକି ଏକାଠି ରହି ପାହାନ୍ତା ଖିଆ ଖାଉ। ଦିନ ଯାକ ଆମେ ପାଣି ପିଉନୁ, ଛେପ ବି ଢୋକୁନୁ, ଉପାସ ଦିନ ଯାକ ଆମେ ରହୁ। ସନ୍ଧ୍ୟା ହେଲେ ପୋଖରୀ କୂଳରେ ଆସିକି ବାଲି ଦିହରେ ବାଲୁକା ଦିଆ ହୁଏ। ବାଲୁକା ସ୍ତୂପଟେ ଗଢ଼ା ହୁଏ। ବାଲୁକା ସ୍ତୂପରେ ଆମେ ଫଳ ମୂଳ ଇତ୍ୟାଦି ଭୋଗ କରୁ, ଫୁଲ ଦେଇ ପୂଜା କରୁ ଦିଅଙ୍କୁ। ବାଲୁକା ସ୍ତୂପ ଭୋଗ କରିସାରିଲା ପରେ ମହାଦେବ ମନ୍ଦିରରେ ମହାଦେବଙ୍କ ପାଖରେ ଯାଇ ଫଳମୂଳ ଭୋଗ କରି ସ୍ୱାମୀ ମାନଙ୍କ ପାଇଁ ଭଲ ମନାସିବା ପାଇଁ ଏଇ ପୂଜାଟି କରାଯାଏ। ଆମେ ମନାସିକିରି ମହାଦେବଙ୍କୁ ମୁଣ୍ଡିଆ ମାରୁ, ମା ମାଉସୀଙ୍କୁ ତାପରେ ମୁଣ୍ଡିଆ ମାରିକି ପୂଜା ସମ୍ପନ୍ନ ହୁଏ। ତାପର ଦିନ ଗଣେଶ ପୂଜା ହୁଏ। ନମସ୍କାର। ସବିତା ସାହୁ। ଆଜି କଣ ଅଛି? ଆଜି ବାଲି ତୃତୀୟା। ବାଲି ତୃତୀୟା କାହିଁ କରନ୍ତି? କାହିଁ କରନ୍ତି? ଶିବଙ୍କ ଉପାସଟା ତ ସ୍ୱାମୀଙ୍କ ପାଇଁ କରନ୍ତି। ଆଉ ଏଇଟା 12 ବର୍ଷ କରନ୍ତି ଆଉ ଉପାସଟା। ଆଉ ଆର କେମିତି ପୂଜା ହୁଏ? ବାଲୁଙ୍କା ଗାଧେଇକିରି ବାଲୁଙ୍କା ଏକବାର କରିବେ। ବାଲୁଙ୍କା ତାପରେ ଆସିକିରି ଆମେ ଦବୁ, ପୂଜା ହବ। ପୂଜା କରିସାରିକି ସେଠି ମୁଣ୍ଡିଆ ମାରିକିରି ପୁଣି ମହାଦେବଙ୍କ ପାଖକୁ ଯିବୁ। ସେଠି ଦର୍ଶନ କରିକି ଠାକୁରଙ୍କୁ ଭୋଗରାଗ କରି ମୁଣ୍ଡିଆ ମାରିକିରି ଘରକୁ ଯିବୁ। ଆଉ ପୂଜା କଣ କଣ ଲାଗେ? ପୂଜା ଫଳ ସେଉ, ନଡ଼ିଆ, କଦଳୀ, ସବୁ ଫଳମୂଳ ତ ଫଳମୂଳ। ପୂଜାରେ କଣ କଲେ କଣ? ସ୍ୱାମୀଙ୍କ ପାଇଁକି, ସ୍ୱାମୀଙ୍କ ଦୀର୍ଘାୟୁ କାମନା, ଏଇଟା ମାନସିକ ଆଉ କରନ୍ତି। ଆଉ ପାର୍ବତୀ କରିଥିଲେ ବି ଶିବଙ୍କ ପାଇଁକା ନା। କେମିତି ଆପଣ କେମିତି ନିଷ୍ଠାରେ ରହନ୍ତି? କେମିତି? କିଛି ତ ଖାଇବେନି, ଦିନ ସାରା ଉପାସ। ଏଇ ଗାଧେଇ ସାରିଲା ପରେ ଠାକୁରଙ୍କ ଭୋଗ ଖାଇ ସାରିଲା ପରେ ଯିଏ ପଣା ଫଣା, ଯିଏ ଫଳମୂଳ ଯାହା ଖାଇଲେ। ହଁ, ପୋଖରୀ କୂଳରେ କଣ ହୁଏ? ପୋଖରୀ କୂଳରେ ପୂଜା, ବାଲୁଙ୍କା ପୂଜା କରନ୍ତି।